মহিল সংরক্ষণ বিল কু তেজিলা রাজনীতি প্রধানমন্ত্রী শ্রেয়দি বিজেপি টার্গেট কলে বিজেপি মহিলা মোর্চা সভাপতি ঐশ্বর্যা বিশ্বাল তেইশ বর্ষ শাসন ভিতরে বিজেড় ঘোষণা পরে মধ্য বিধায়ক টিক ক্যাবিনেট্রে মন্ত্রীপদ এবং তেত্রিশ প্রত সংরক্ষণ হচ্ছে কি বলে প্রশ্ন করছে বিজেপি बीजेडी एठी तेईस वर्ष अखंड क्षमतारांनी अजिपर्बिनेट भेरे ते रिझर्वेशन आता देखिचं द्वितीय कथा एम एल ए सीट जो विधायक प्रार्थनी कॅंडीडेट जो सांगा जो, जो दे ते भाग महिला मे आता देखिचं आज पर्यंत ରାଜ୍ୟସଭାରେ ତାଙ୍କ ରିପ୍ରେଜେଣ୍ଟେସନରେ ଥର୍ଟି ଥ୍ରୀ ପରସେଣ୍ଟ ଓମେନ୍ ଦେଖିଛନ୍ତି କି ଆପଣ ଆପଣମାନେ ଦେଖି ନାହାନ୍ତି କାହିଁକି ସେମାନେ ସେଇଟା କରିନାହାନ୍ତି ତାଙ୍କର ଯଦି ତେତିଶ ପରସେଣ୍ଟ ମହିଳାମାନଙ୍କୁ ରାଜନୀତିରେ ଉଚ୍ଚ ସ୍ଥାନରେ ରିଜର୍ଭେସନ ଦେବାର କିଛି ବି ମନରେ ମନସା ଥାନ୍ତା କି ତାଙ୍କର ଇଚ୍ଛା ଥାଆନ୍ତା ସେମାନେ ଦେଇ ସାରନ୍ତେଣି ଆଜି ପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି ଆଜିର ଗୋଟେ ଏଇଟା ଗୋଟେ ହିଷ୍ଟୋରିକ୍ ଡିସିସନ୍ ଯିଏକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏଇଟା ହେଇଛି ପଞ୍ଚସ୍ତରୀ ବର୍ଷ ସ୍ୱାଧୀନତାକୁ ବିତିଗଲା ପରେ ବି ମହିଳାମାନଙ୍କୁ ତାଙ୍କର ଯେଉଁ ସ୍ଥାନଟା ପାର୍ଲାମେଣ୍ଟରେ ଦିଆଯାଇନଥିଲା ଆଉ ଓଭର ଲେଭଲ୍ ପଲିଟିକ୍ସରେ ଦିଆଯାଇନଥିଲା ଅମୃତକାଲର ଏଇ ମୁହୂର୍ତ୍ତରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହିଁ କେବଳ ଡିସାଇସିଭ୍ ଲିଡର ଯାହାଙ୍କର ନେତୃତ୍ୱରେ तेतीस परसेंट महिला माने पार्लमेंट रे आउ एम एल ए पदर आसबे बोली सीए कड़ा निष्पत्ति चंती मु भावुची सबु दल आपको सपोर्ट करे आउ एटा जल्दी ही पारित हो